କିଏ ଏହି ତିନି ବୀର ପୁତ୍ର? କାର୍ଗିଲ ଯୁଦ୍ଧ ନା ଉଠିଲେ ଆଗ ତାଙ୍କ କଥା ମନେ ପଡ଼େ। ଏବେ ବି ଏହି ବୀର ପୁତ୍ରଙ୍କୁ ଛୁରୁଛି ଭାରତ। ସେମାନଙ୍କ ବୀରତ୍ୱ ଓ ସାହସ ବିଷୟରେ ଜାଣିଲେ ଲୋମ ମୂଳ ଟାଙ୍କୁରି ଉଠିବ। ସେ ଅମର କାହାଣୀ ଶୁଣିଲେ ଆଜି ବି ଆଖି ଓଦା ହୋଇଯାଏ। ଆଜି ଦେଶ ପାଳୁଛି 25ତମ କାର୍ଗିଲ ବିଜୟ ଦିବସ। 1999 ଜୁଲାଇ 26 ତାରିଖ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ଅପରେସନ ବିଜୟରେ ସାରା ବିଶ୍ୱ ଦେଖିଥିଲା ଭାରତୀୟ ଯବାନଙ୍କ ସାହସ ଓ ପରାକ୍ରମ। ବିଶ୍ୱାସଘାତକତା ସହ ଭାରତରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାଙ୍କୁ ସୀମାପାର କରାଇ ଦେଶ ପାଳିଥିଲା ବିଜୟ ଦିବସ। 2 ମାସ 3 ସପ୍ତାହ 2 ଦିନର କାର୍ଗିଲ ଲଢ଼େଇରେ ଶହୀଦ ହୋଇଥିଲେ 527 ଭାରତୀୟ ସେନା ଅଧିକାରୀ ଓ ଯବାନ। ତେବେ ଯେତେବେଳେ ବି ଆମେ ଏହି ଦିନକୁ ମନେ ପକାଉ, ସେହି ବୀରମାନଙ୍କ ପାଇଁ ଆମ ଆଖି ଓଦା ହୋଇଯାଏ। ଆମେ ଅନେକ କାର୍ଗିଲ ହିରୋଙ୍କ ବିଷୟରେ ପଢ଼ିଥିବା ଓ ଶୁଣିଥିବା, ଯେଉଁମାନଙ୍କ ବଳିଦାନକୁ ଆମେ କେବେ ହେଲେ ଅଣଦେଖା କରିପାରିବା ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି 3 ଜଣ ବୀରଙ୍କ କଥା କହିବୁ, ଯାହାଙ୍କ ନାଁ ଆପଣ ହୁଏତ ପ୍ରାୟ ଶୁଣିନଥିବେ, କିନ୍ତୁ ସେମାନଙ୍କ ବଳିଦାନ ବିନା ଏ ଯୁଦ୍ଧ ଜିତିବା ସହଜ ନଥିଲା। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମେ ରହିଛନ୍ତି କ୍ୟାପ୍ଟେନ ଚିଣ୍ଟୁ ଗୋଗେଇ। କ୍ୟାପ୍ଟେନ ଚିଣ୍ଟୁ ଗୋଗେଇ ଆସାମର ଗୋଲଘାଟା ଜିଲ୍ଲାର ଘୁମତାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଗଡୱାଲ ରାଇଫଲ୍ସର 17 ଗଡୱାଲ ରାଇଫଲ୍ସ ରେଜିମେଣ୍ଟରେ ନିଯୁକ୍ତି କରାଯାଇଥିଲା। ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା, ଏହାର ଠିକ 12 ଦିନ ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ୟୁନିଟ୍ରେ ଯୋଗ ଦେବା ପାଇଁ ବିବାହର ମାତ୍ର 12 ଦିନ ପରେ ତାଙ୍କୁ ଛୁଟିରେ ଫେରିବାକୁ ପଡ଼ିଲା। କ୍ୟାପ୍ଟେନ ଗୋଗେଇ ଓ ତାଙ୍କ ସେନାକୁ କାଲା ପଥରରୁ ଶତ୍ରୁକୁ ହଟେଇବାର ଦାୟିତ୍ୱ ଦିଆଯାଇଥିଲା। ଏହି ଅଞ୍ଚଳରେ ବାଟାଲିକ ଅଞ୍ଚଳର କଣ୍ଟ୍ରୋଲ ଲାଇନ ନିକଟରେ ଥିଲା। ମିଶନ ପହଞ୍ଚିବା ପାଇଁ ଗୋଗେଇ ଏବଂ ତାଙ୍କ ସେନାକୁ ଉପରକୁ ଚଢ଼ିବାକୁ ପଡ଼ିଲା। ପ୍ରବଳ ଗୁଳି ଚାଳନାରେ ପାକିସ୍ତାନୀ ସେନା ସବୁ ଦିଗରୁ କ୍ୟାପ୍ଟେନ ଗୋଗେଇଙ୍କ କଣ୍ଟିଜେଣ୍ଟକୁ ଘେରିଗଲେ। ଗୋଗେଇଙ୍କ ସାହସିକ କାର୍ଯ୍ୟରେ ପାକିସ୍ତାନର 2 ସୈନିକ ନିହତ ହୋଇଥିଲେ ଏବଂ ଅନେକ ପାକିସ୍ତାନୀ ସୈନିକ ଆହତ ହୋଇଥିଲେ, କିନ୍ତୁ ପରେ ଭୀଷଣ ଆଘାତ କାରଣରୁ କ୍ୟାପ୍ଟେନ ଗୋଗେଇ ଶହୀଦ ହୋଇଥିଲେ। ଇଏ ହେଉଛନ୍ତି ସେହି ବୀରପୁତ୍ର ଲେଫ୍ଟନାଣ୍ଟ କିସିଂ କ୍ଲିଫୋର୍ଡ ନୋନଗ୍ରମ, ଯିଏକି ମେଘାଳୟର ଶ୍ରୀଲଙ୍ଗର ବାସିନ୍ଦା। ଲେଫ୍ଟନାଣ୍ଟ କିସିଂ କ୍ଲିଫୋର୍ଡ ନୋନଗ୍ରମଙ୍କୁ 12 ସେପ୍ଟେମ୍ବରରେ 1997 ଜାମ୍ମୁ କାଶ୍ମୀର ଲାଇଟ୍ ଇନଫ୍ରାଣ୍ଟ୍ରି 12th ବାଟାଲିୟନରେ ନିଯୁକ୍ତି କରାଯାଇଥିଲା। ଯେତେବେଳେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା, ତାଙ୍କୁ ମାତ୍ର 24 ବର୍ଷ ବୟସ ହୋଇଥିଲା। ଯୁଦ୍ଧ ସମୟରେ ତାଙ୍କ ବାଟାଲିୟନ ବାଟଲିକ୍ ସେକ୍ଟରରେ ଥିଲେ। କାର୍ଗିଲ ଯୁଦ୍ଧ ସମୟରେ 30 ଜୁନ୍ 1999 ରାତିରେ ବାଟାଲିକ୍ ସେକ୍ଟର ପଏଣ୍ଟ 4812କୁ କାବୁ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦକ୍ଷିଣ ପୂର୍ବ ଶିଖରରୁ ଚଢ଼ିବା ପ୍ରାୟ ଅସମ୍ଭବ ଥିଲା, କିନ୍ତୁ ଲେଫ୍ଟନାଣ୍ଟ ନୋନଗ୍ରମ ଏହି ଆହ୍ୱାନକୁ ହସି ହସି ଗ୍ରହଣ କରିଥିଲେ। ସେ ଶତ୍ରୁ ବଙ୍କରେ ପହଞ୍ଚିବା ପାଇଁ ଶିଖରକୁ ଚଢ଼ିବାରେ ସଫଳ ହୋଇଥିଲେ, କିନ୍ତୁ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଯୋଗୁଁ ସେ ଏବଂ ତାଙ୍କ ବାଟାଲିୟନ ଶତ୍ରୁଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହାପରେ ହୋଇଥିଲା ଘମାଘୋଟ ଲଢ଼େଇ। ବଙ୍କରେ ଲୁଚି ରହିଥିବା 6 ଜଣ ଶତ୍ରୁ ସୈନିକଙ୍କୁ ସେ ହତ୍ୟା କରିଥିଲେ, କିନ୍ତୁ ଅନେକ ଗୁଳିରେ ଆହତ ହୋଇଥିଲେ ଲେଫ୍ଟନାଣ୍ଟ କିସିଂ କ୍ଲିଫୋର୍ଡ ନୋନଗ୍ରମ। ଗୁରୁତର ଭାବେ ଆହତ ହୋଇଥିବା ବେଳେ ପାକିସ୍ତାନୀ ସୈନିକମାନଙ୍କ ସହିତ ବଙ୍କରେ ମେସିନ୍ ଗନ୍ ଛଡ଼ାଇବାକୁ ଚେଷ୍ଟାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ। ତାଙ୍କୁ ମରଣୋତ୍ତର ଭାବେ 15 ଅଗଷ୍ଟ 1999 ରାଷ୍ଟ୍ରର ଦ୍ୱିତୀୟ ସର୍ବୋଚ୍ଚ ଯୁଦ୍ଧକାଳୀନ ବୀରତା ପୁରସ୍କାର ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଆଉ ଇଏ ହେଉଛନ୍ତି ଆଉ ଜଣେ ବୀର ପୁତ୍ର, ଯିଏକି ସ୍କ୍ୱାଡ୍ରନ୍ ଲିଡର ଅଜୟ ଆହୁଜା। 1919ରେ କାର୍ଗିଲ ଯୁଦ୍ଧ ସମୟରେ କ୍ୟାପ୍ଟେନ ନଚିକେତା ପାକିସ୍ତାନ ଦ୍ୱାରା କାବୁ ହୋଇଥିଲେ। ତାଙ୍କୁ 8 ଦିନ ପରେ ଫେରାଇ ଦିଆଯାଇଥିଲା, କିନ୍ତୁ ନଚିକେତାଙ୍କୁ ଖୋଜିବାକୁ ଯାଇଥିବା ଅନ୍ୟ ଜଣେ ପାଇଲଟ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ। ଭାରତୀୟ ବାୟୁସେନାର ସାହସୀ ପାଇଲଟ ସ୍କ୍ୱାଡ୍ରନ୍ ଲିଡର ଅଜୟ ଆହୁଜାଙ୍କ ପାଇଁ ସେହି ଦିନ ଥିଲା ଶହୀଦର ଦିନ। ଶତ୍ରୁମାନଙ୍କର ଠିକଣା ଖୋଜିବା ନେଇ 2ଟି ବିମାନ ଉଡ଼ାଣରେ ଯୋଜନା କରାଯାଇଥିଲା। ଉଡ଼ାଣ ପରେ ମୁନ୍ଥୋ ଡୋଲୋ ନିକଟରେ ନଚିକେତାଙ୍କ MiG-27 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ମିଳିଥିଲା। ଖବର ମିଳିଲା ଯେ ବିମାନରୁ ନଚିକେତାଙ୍କୁ ବାହାର କରି ନିଆଯାଇଛି। ଏହି ସୂଚନା ପାଇବା ମାତ୍ରେ ଅଜୟ ତାଙ୍କୁ ଖୋଜିବାକୁ ବାହାରି ପଡ଼ିଲେ।
ପାକିସ୍ତାନର ସେନା କ୍ରମାଗତ ଭାବରେ ମାଟିରୁ ଆକାଶ ପର୍ଯ୍ୟନ୍ତ ମିସାଇଲ୍ ନିକ୍ଷେପ କରି ଚାଲିଥିଲେ। ପାକିସ୍ତାନ ସୀମାରେ ଉଡୁଥିବା ଆହୁଚା ଶତ୍ରୁଙ୍କ ଟାର୍ଗେଟକୁ ଆସିଥିଲେ। ପାକିସ୍ତାନ ତାଙ୍କ ବିମାନକୁ ମିସାଇଲ୍ ଛାଡ଼ିଥିଲା ଆଉ 28 ମେ 1999 ଆହୁଜାଙ୍କର ମୃତଦେହକୁ ଭାରତୀୟ ସେନାକୁ ହସ୍ତାନ୍ତର କରାଯାଇଥିଲା। 15 ଅଗଷ୍ଟ 1999 ତାଙ୍କୁ ମରଣୋତ୍ତର ଭାବେ ବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।